ଜୟ ଜଗନ୍ନାଥ। ଭାରତର ଜାମ୍ମୁ କାଶ୍ମୀର, ଯାହାର ପରିଚୟ ଦ୍ୱିତୀୟ ସ୍ୱର୍ଗ, ଯେଉଁଠିକୁ ଦେଶ ବିଦେଶରୁ ଲୋକମାନେ ବୁଲିବା ପାଇଁ ଆସନ୍ତି, କିନ୍ତୁ ଆଜି ଆତଙ୍କବାଦୀ ଆକ୍ରମଣରେ ନିରୀହ ପର୍ଯ୍ୟଟକଙ୍କ ଜୀବନ ଯାଉଛି। ଆଉ ପଚରା ଯାଉଛି, ତମେମାନେ ହିନ୍ଦୁ ନା ମୁସଲିମ? ପ୍ୟାଣ୍ଟ ଖୋଲି ଦେଖାଯାଉଛି। ହିନ୍ଦୁ ହେଇଥିଲେ ଗୁଳି ମାରି ମାରି ଦିଆଯାଉଛି। ଆଜି ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ଭାରତ ଭିତରକୁ ଆତଙ୍କବାଦୀ ଆସିଲେ କେମିତି? ଆମ ସୈନିକମାନେ କରୁଥିଲେ କଣ? ଆଉ କିଛି ଦିନ ପୂର୍ବରୁ ନୋଟ ବନ୍ଦୀ କରି, 370 ଧାରା ଉଠାଇ ନରେନ୍ଦ୍ର ମୋଦି କହୁଥିଲେ ଭାରତରୁ ଆତଙ୍କବାଦୀର ଭୟ ଗଲା। କିନ୍ତୁ ଆଜି ନିରୀହ 28 ଲୋକଙ୍କ ଜୀବନ ଗଲା କେମିତି? ଆଉ ବଡ ବଡ ଭାଷଣ ଦେଲେ ଆଉ ମରିଯାଇଥିବା ଲୋକ ଉପରେ ଫୁଲ ପକାଇ ଦେଲେ ଆମ ଭାରତବର୍ଷର ଲୋକଙ୍କ ଆତ୍ମାକୁ ଶାନ୍ତି ମିଳିବନି। ଆମେ ଇଟାର ଜବାବ ପଥରରେ ଦେବୁ। କେବଳ ବିଜେପି ହିଁ ଏ ଦଙ୍ଗା ସୃଷ୍ଟି କରୁଛି। ଏପଟେ ଦେଶ କାନ୍ଦୁଛି, ସେପଟେ ମୋଦି ବିହାର ଇଲେକ୍ସନ ପାଇଁ ପ୍ରଚାର କରୁଛି। କଣ ପାଇଁ ଏ ପର୍ଯ୍ୟନ୍ତ ବଡ ଆକ୍ସନ ନିଆଯାଉନି ଆତଙ୍କବାଦୀ ବିରୁଦ୍ଧରେ? ସରକାରଙ୍କୁ ଚେତାବନୀ, ସେମାନେ 28 ଲୋକ ମାରିଛନ୍ତି, ତାଙ୍କର 28,000 ମରିବା ଦରକାର। ନହେଲେ ଭାରତବର୍ଷ କେବେ ହେଲେ ବି ଆପଣଙ୍କୁ କ୍ଷମା ଦବନି। ରହିଲି, ନମସ୍କାର।